କରିଥିଲେ ଏବଂ କାହିଁକି ବର୍ତ୍ତମାନ ଏଠି ପ୍ରତ୍ୟାହାର କରିଥିଲେ ରାହୁଲ। ତେଣୁ ଭାରତୀୟ ଜନତା ପାର୍ଟି ର ନେତୃତ୍ୱଙ୍କର ନିଷ୍ପତ୍ତି ଅନୁଯାୟୀ ଗତ 21 ତାରିଖରେ ରାଜ୍ୟସଭାର ପ୍ରାର୍ଥୀପତ୍ର ଦାଖଲ ମୁଁ କରିଥିଲି ଏବଂ ପୁନର୍ବାର ରାଜ୍ୟର ନେତୃବୃନ୍ଦଙ୍କର ନିଷ୍ପତ୍ତି କ୍ରମେ ଆଜି ମୋର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିନେଇଛି। ଏଇଟା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା ପାର୍ଟି ତାକୁ ମୁଁ ସୁଚାରୁ ରୂପେ ମୋର ପାଳନ କରିଛି। ଧନ୍ୟବାଦ ଦେବି ମୋର ପାର୍ଟିର ନେତୃବୃନ୍ଦଙ୍କୁ ବିଶେଷ ଭାବରେ ମୋତେ ଏହି ଦାୟିତ୍ୱ ଦେଇଥିବାରୁ ଏବଂ ମାକୁ ସୁଚାରୁ ରୂପେ ତୁଲେଇଛି ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ। ନାଇଁ, ସେ ବିଷୟ ନେଇକି ମୋ ସହିତ କୌଣସି ପ୍ରକାର ବିଧିବଦ୍ଧ ଆଲୋଚନା କେହି ବି କରିନାହାନ୍ତି। ଯାହା କହିଥିଲେ ମୁଁ ସେଇ କାର୍ଯ୍ୟ ମୁଁ ମୋର କଲି। ପାର୍ଟିର ଆଭ୍ୟନ୍ତରୀଣ କ'ଣ ଯୋଜନା ଥିବ ଏ କଥା ମୋତେ କିଛି ଜଣା ନାହିଁ। ମୋତେ ଯାହା କହିଥିଲେ ମୁଁ ସେଇ କଥା ହଁ ହଁ ଦଳର ନିଷ୍ପତ୍ତି ଥିଲା। ଦଳର ନିଷ୍ପତ୍ତି କ୍ରମେ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ଦଳର ନିଷ୍ପତ୍ତି ଅନୁଯାୟୀ ମୁଁ ଆଜି ପ୍ରତ୍ୟାହାର କରିଛି। ନିଶ୍ଚିତ ରୂପେ ପାର୍ଟିର ଏଇଟା ମୁଁ କହିଲି ନା, ଆଭ୍ୟନ୍ତରୀଣ ନିଷ୍ପତ୍ତି ଥିଲା, ଯୋଜନା ଥିଲା। ଏ ଯୋଜନାରେ ମୋତେ ସାମିଲ କରିଥିବାରୁ ମୁଁ ନିଶ୍ଚିତ ରୂପେ ପାର୍ଟିକୁ ଧନ୍ୟବାଦ ଦେବି। ଏ ଅବସରରେ ବହୁତ ଧନ୍ୟବାଦ। ନାଇଁ ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଯେହେତୁ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ରାଜଧାନୀଟା କ୍ୟାପିଟାଲ ସିଟି ଏବଂ ଓଡ଼ିଶାର ମୁଖଶାଳା, ଏଠି ତୁରନ୍ତ କୌଣସି ପ୍ରକାରର ଦଳୀୟ କାର୍ଯ୍ୟକ୍ରମ ହେଲେ ଆମେମାନେ ଆଗକୁ ଆସିକି ଏ କାମରେ ସାମିଲ ହେଇଯାଉ। ଏଭଳିଆ ଆଭ୍ୟନ୍ତରୀଣ ନିଷ୍ପତ୍ତି ଦଳର ରହିଛି ଏବଂ ତୁରନ୍ତ କିଛି କଥା କରିବା ପାଇଁ କି ଆମକୁ ନିର୍ଦ୍ଦେଶ ହେଲା, ସେଥିପାଇଁ ଆମେ ଏ କଥାକୁ କରିଛୁ ଆଉ। ବହୁତ ଧନ୍ୟବାଦ।